ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସସ୍ମିତା ଅଫିସିଆଲ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଷ୍ଟୋରି ଶୁଣେଇବି। ସେ ଷ୍ଟୋରିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ବୋଲି ମୋର ବିଶ୍ୱାସ ଅଛି। ଗୋଟେ ଝିଅ ଥରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ତା ବାପା ତାକୁ ଖୁସି ହେଇକି ତାଙ୍କର ପୁରୁଣା କାର୍ଟି ତାକୁ ଦେଲେ। ସେ କାର୍ ଉପରେ ସେ ଝିଅର ନଜର ଥିଲା, ତା ବାପା ଆଗରୁ ଜାଣିଥିଲେ। ତାପରେ ସେ କାର୍ଟିକୁ ତାଙ୍କ ବାପା କହିଲେ ଯେ ୟାକୁ ଭାଲୁଏସନ୍ କରିକି ଆଣିବୁ ଯା। ସେ ସେଠୁ ପୁରୁଣା ଓଲ୍ଡ କାର୍ ସୋରୁମ୍କୁ ଯାଇକି ଭାଲୁଏସନ୍ କରି ଆଣିଲା। 80,000 ରୁପିସ୍ ହେଲା। କହିଲା, "ପାପା, ସେଇଟା 80,000 ରୁପିସ୍ ହେଲା।" ତ ତା ବାପା ପୁଣି କହିଲେ, "ନାଇଁ, ତୁମେ ଯେଉଁ ଓଲ୍ଡ କାର୍ ଭେଣ୍ଡର ପାଖକୁ ଯାଇକି ଭାଲୁଏସନ୍ କରିକି ଆଣ।" ସେ ପୁଣି ପଟେ ଗଲା, ଭାଲୁଏସନ୍ କଲା, ସେଠି 40,000 ହେଲା। "ବାପା, ଇଏ ତ ଆହୁରି ରେଟ୍ କମିଗଲା।" "ନା, ତାହେଲେ ଆଉ ଗୋଟେ ଆଡ୍ରେସ୍ ଦେଉଛି, ସେଠିକି ଯା, କାର୍ର ଭାଲୁଏସନ୍ କରିକି ଆସିବ।" ସେ ସେଠୁ ଝିଅଟି ପୁଣି ତାକୁ ଆଡ୍ରେସ୍ ଦେଲେ କାର୍ କ୍ଲବ୍କୁ। କାର୍ କ୍ଲବ୍କୁ ନେଇକି ଗଲା ଗାଡ଼ି। ସେଠି ଭାଲୁଏସନ୍ ହେଲା 15 ଲାକ୍ସରୁ 20 ଲାକ୍ସ। ତାପରେ ସେ ବହୁତ ଖୁସି ହେଇଗଲା। ଖୁସି ହେଇ ଘରକୁ ଆସିଲା ଆଉ ତା ବାପାଙ୍କୁ କହିଲା, "ବାପା, କାର୍ କ୍ଲବ୍ରେ କେମିତି ଏ କାର୍ର ମୂଲ୍ୟ ଏତେ ହେଲା? ଭାଲ୍ୟୁଏସନ୍ ଏମିତି କେମିତି ହେଇଗଲା? ଏତେ କେମିତି କଲେ?" ବାପା କହିଲେ, "ଯେଉଁଠି ଯେଉଁ ଜିନିଷର ମୂଲ୍ୟ ବୁଝିପାରନ୍ତି, ସେଇଠିକି ସେ ଜିନିଷ ଯିବା ଉଚିତ। ଯେଉଁ ଜାଗାରେ ତୁମର ଭ୍ୟାଲୁ ନଥିବ, ସେ ଜାଗାରୁ ତୁମେ ଓହରି ଆସିବା ଦରକାର, ପଛେଇ ଆସିବା ଦରକାର, ଫେରି ଆସିବା ଦରକାର।" କାହାଣୀରୁ ଆପଣମାନେ କ'ଣ ଜାଣିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. Jay Jagannath.